ଟିକି ସକାଳଠୁ ବହୁତ ପରିଶ୍ରମ କରୁଛି, କାହିଁକି ନା ସେ ଜାଣିଛି ତାର ଅଣ୍ଡା ଦେବାର ସମୟ ଆସିଗଲାଣି। ଆଉ ସେ ଏବେଠୁ ଯଦି ତାର ଘର ସଠିକ୍ ଭାବରେ ସେ ନ ବନେଇବ, ତାହେଲେ ତା ଅଣ୍ଡା ଦେବା ପାଇଁ ସେ ବହୁତ ହଇରାଣ ହେବ। ସେ ତା ଥୁଣ୍ଟରେ ଗୋଟିଏ ପରେ ଗୋଟିଏ ଶୁଖିଲା ଡାଳ ଆଣି ଗୋଟେ ବହୁତ ଭଲ ବସାଟେ ବନେଇଦେଲା। ଏବେ ସେ ତା ଅଣ୍ଡା ଦେବା ପାଇଁ ପ୍ରସ୍ତୁତ ମଧ୍ୟ ଥିଲା। ଏବେ ତ ମୋ ଘର ତିଆରି ହେଇଗଲା। ଏବେ ମୁଁ ଏଠାରେ ଆରାମସେ ଅଣ୍ଡା ଦେଇପାରିବି, ମୋତେ କୌଣସି ଅସୁବିଧା ହେବ ନାହିଁ। ଟିକି ତା ଘର ବହୁତ ଉଞ୍ଚାରେ ବନେଇଥିଲା, ଯେଉଁଥିପାଇଁ ଆଖପାଖରେ ଥିବା ମଣିଷର କୌଣସି ଖତରା ନଥିଲା ତା ପାଇଁ। ଏତିକା ଚାହୁଁ ଚାହୁଁ ରାତି ମଧ୍ୟ ହେଇଗଲା, ଆଉ ଟିକି ତାର ଘରେ ଆରାମସେ ଶୋଇଗଲା। ଏଥର ତମେ ଉଠି ପଡ଼ ବବଲୁ, ସ୍କୁଲ ଯିବ ପରା, ଡେରି ହେଇଯାଉଛି। ତମେ ଜଲ୍ଦି ଜଲ୍ଦି ଉଠ ବବଲୁ। ହେଇଟି ଶୁଣୁଛ, ମୁଁ ଏବେ ବଜାରକୁ ଯାଉଛି। କ'ଣ ସଉଦା ଆଣିବି କୁହ ମୋତେ? ମୁଁ ସଉଦା ନେଇ ଏକାଥରେ ପଳେଇ ଆସିବି। ହଁ ହଁ, ତମେ କିଛି ସଉଦା ନେଇ ପଳେଇ ଆସିବ। ଏସବୁ କଥା ଟିକି ଗଛରେ ବସି ସବୁ ଶୁଣୁଥାଏ। ଆମ ଚଢ଼େଇମାନଙ୍କ ପରି ଏମାନେ ମଧ୍ୟ ମିଳିମିଶି ଏତେ ସୁନ୍ଦର ଭାବରେ ରୁହନ୍ତି। ଏମିତିକା କରି କିଛି ଦିନ ମଧ୍ୟ ବିତିଗଲା, ଆଉ ଟିକିର ଅଣ୍ଡାରୁ ଦୁଇଟି କୁନି କୁନି ପିଲା ମଧ୍ୟ ଜନ୍ମ ନେଲେ, ଆଉ ଟିକି ବହୁତ ଖୁସିରେ ଥିଲା। ବବଲୁର ମା ଯେତେବେଳେ ଘର ସଫା କରୁଥିଲା, ସେ ଯାଇ ବାହାରେ ଦେଖିଲା ଶୁଖିଲା ଡାଳତକ ପଡ଼ିଛି। ଆଉ ସେ ଉପରକୁ ଦେଖିଲା, ଦେଖିଲା ଗଛରେ ଗୋଟେ ଚଢ଼େଇଟି ଦୁଇଟି ପିଲା ସହ ତାର ବସା କରି ରହିଛି। ଆଉ ସେ ଦେଖି ବହୁତ ଖୁସି ହେଇଗଲା। ଆଚ୍ଛା, ତାହେଲେ ଏହା ହେଇଛି। ମୁଁ ସେଇ କଥା ଭାବୁଛି, ସକାଳୁ ସକାଳୁ ଛୋଟ ଚଢ଼େଇର ଚୁଁ ଚୁଁ ଆବାଜ କେଉଁଠୁ ଆସୁଛି? ତାହେଲେ ଏମିତି କଥା। ମା, ମା, ଚଢ଼େଇର ବସା କେଉଁଠି ଅଛି ମା? ମୁଁ କେବେ ଚଢ଼େଇର ବସା ଦେଖିନି। ମୁଁ ଆଜି ଚଢ଼େଇର ବସା ଦେଖିବାକୁ ଚାହୁଁଛି ମା। ବବଲୁ, ତୁ ଆଗ ଗୋଟିଏ ବାଟିରେ କିଛି ଖାଇବା ଆଉ ପାଣି ଆଣି ସେଠାରେ ରଖିଦିଅ। ଦେଖିବ ସେଠି ଚଢ଼େଇ ଆସି ଖାଇବ, ଆଉ ତମେ ତାହାକୁ ଆରାମସେ ଦେଖିପାରିବ। ସେ ଖାଇବା ଦେଖି ଟିକି ତାର ଲୋଭ ସମ୍ଭାଳି ପାରିଲାନି, କାହିଁକିନା ସେ ବହୁତ ଦିନ ଉପାସ ଥିଲା। ସେଥିପାଇଁ ସେ ଆସି ତାର ଖାଦ୍ୟ ନେଇ ନିଜେ ଖାଇଲା, ଆଉ ତା ପିଲାମାନଙ୍କ ପାଇଁ ନେଇ ଏଠାରୁ ଉଳି ଚାଲିଗଲା। ମା, ମୁଁ ଏମାନଙ୍କୁ ଧରି ପକେଇବି ମା। ନାଇଁ ବବଲୁ, ସେମିତି କର ନାହିଁ। ଆମେମାନେ ଯେମିତି ତମକୁ ଭଲ ପାଉ, ଚଢ଼େଇମାନେ ମଧ୍ୟ ସେମିତି ତାଙ୍କ ପିଲାମାନଙ୍କୁ ଭଲ ପାଆନ୍ତି। ସେପଟରୁ ବବଲୁର ବାପା ଆସି ଦେଖିଲେ ଗଛ ମୂଳରେ ପୁଣି କିଛି ଶୁଖିଲା ଡାଳ ପଡ଼ିଛି। ଆଉ ସେ ଯାଇ ବବଲୁର ମାଆକୁ କହିଲେ, ହେଇଟି ଶୁଣୁଛ, ଏଠି ଏ ଶୁଖିଲା ଡାଳ କିଏ ପକେଇଲା? ଆରେ ଆରେ, ଏଠାରେ ତ ଚଢ଼େଇ ବସା ଦେଇଛି। ମୁଁ ଯାଉଛି ଏ ଚଢ଼େଇ ବସାକୁ ଭାଙ୍ଗି ଫିଙ୍ଗି ଦେବି। ରହିଯାଅ ତମେ, ସେମିତି କର ନାହିଁ। ସେ ଚଢ଼େଇମାନେ ବହୁତ କଷ୍ଟରେ ଘର ଦେଇଛନ୍ତି, ଆଉ ସେସବୁ ଶୁଖିଲା ଡାଳ ମୁଁ ସଫା କରିଦେଉଛି। ତମେ ଜମା ରାଗ ନାହିଁ। ଏହା କହି ବବଲୁର ମା ସବୁ ଶୁଖିଲା ଡାଳତକ ସଫା କରିଦେଲା, ଆଉ ସେମାନେ ଯାଇ ଘରକୁ ଆରାମସେ ଗଲେ। କିଛି ଦିନ ପରେ ତାର ଚଢ଼େଇର ପିଲାମାନେ ଉଡ଼ିବା ପାଇଁ ପାଳିଗଲେ। ଗୋଟିଏ ଦିନ ସକାଳେ ବବଲୁର ମା ଖଟରେ ଆସି ବାହାରେ ବସିଥିଲେ, ଆଉ ଟିକି ଚଢ଼େଇ ତା ପିଲାମାନଙ୍କ ସହ ଆସି ତାହାର ପାଖରେ ବସିଲା, ଆଉ ତାକୁ ବହୁତ ନିରୀହ ଆଖିରେ ଚାହିଁଲା, ଯେମିତିକା ସିଏ ତାକୁ ଧନ୍ୟବାଦ କହୁଥିଲା। ଆଉ ତାହାପରେ ସେ ଉଡ଼ିକରି ସେଠାରୁ ଚାଲିଗଲା।